ଦୁର୍ଗାର ବଡ଼ ହେମି। ସେଦିନର ଘଟଣା ଥିଲା, ଆମେ ଓଡ଼ିଶାରୁ ଦାଦନ ଖଟବା ପାଇଁ ଯାଇଥିଲୁ। ଗରିବ ଫ୍ୟାମିଲି ଲୋକ ଆମେ ତିନ ଭାଇ, ଆମେ ଆମର ଘର ପରିବାରକେ ପଶବାର ଲାଗି ଯାଇଥିଲୁ। ଆମର ମା ବୁଢ଼ୀ ଗୋଟିକେ, ମୁଇଁ ମାଇକିଣା ଆଣିଛେ, ମୋର ତିନିଟା ପିଲା ଛୁଆ, ମୋର ଭାଇ ଦୁଇଟା, ତ ମୋର ଭଉଣୀ ଦୁଇଟା। ତ ମୋର ମାଆକେ ଆର୍ ମୋର ଭାଇ ଦୁଇ, ମୋର ଭାଇକେ ଆର୍ ଭଉଣୀ ଦୁଇଟାକେ ପଶବାର ଲାଗି ସେ ବି ମୋର ଭାଇ ଗୋଟିକେ ଧରିକରି ଯାଇଥିଲା। ଦାଦନ ଖଟି ଯିବାଟା ଦେଢ଼ ବର୍ଷ ହେଇଗଲାନ। ସେ ଇନ କିଛି କାମ ଧନ୍ଦା ନାଇଁ ମିଳିଲା, ଘର ପ୍ରୋବ୍ଲେମ ଲାଗି ଦାଦନ ଖଟି ଯାଇଥିଲୁ ଆମେ। ଘର ପରିସ୍ଥିତି ଏବେ ପୁରା କିଛି ନାଇଁ ନା। ହଁ ହଁ, ଅଧିକାର କିଛି କିଛି ମୋର ଭାଇକେ, ମୋର ଭଉଣୀକେ କିଛି କିଛି ସାହାଯ୍ୟ ମିଳିବ, ମୋର ମା ବୁଢ଼ୀ ଗୋଟିକେ କିଛି ସାହାଯ୍ୟ ମିଳିବ ବୋଲି ଘଟଣା ଥିଲା ଆଜ୍ଞା। ଆମେ ଲୋକାଲ କମ୍ପାନୀରେ କାମ କରୁଥିଲୁ, ଲୋକାଲ କମ୍ପାନୀରେ କାମ କରୁଥିଲୁ। ତାପରେ ଆମେ ଲୋକାଲ ଠିକାଦାର କରୁଥିଲୁ, ସେନ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନାହିଁ, ନିଜର ଆଗରେ ଯିବାଟା ନିଜେ କାମ କରିବାଟା। ତ ସେନ ଆମେ, ମୁଁ ତଳେ କାମ କରିଥିଲି, ସେ ଉପରେ ଗଲା। ତ ଉପରେ ପାଞ୍ଚ ଫ୍ଲୋର ଉପରେ ସେ କଲମରେ ଗାର୍ଡ଼ର ଫିଟିଂ କରିଥିଲା। ଗାର୍ଡ଼ର ଫିଟିଂ କଲା ପରେ ଆଉଟର୍ରେ ଗାର୍ଡ଼ର ଫିଟିଂ କରିଥିଲା, ପାନା ସ୍ଲିପ୍ କଲା, ପାନା ସ୍ଲିପ୍ କଲାକେ ତଳ ତଳ ପଡ଼ିଗଲା। ସରକାରୀ ସହାୟତା କିଛି କିଛି ଗୋଟେ ମିଳିବା ବୋଲି ଭାଇକେ, ମୋର ମା ବୁଢ଼ୀକେ ଆର୍ ମୋର ଭାଇକେ ଆର୍ ମୋର ଭଉଣୀକେ ଭଲ।